ଏକ୍ଜାକ୍ଟଲି ସୁପ୍ରିମ କୋର୍ଟରେ କୋଟିଆ ପ୍ରସଙ୍ଗରେ ହିୟରିଂ ହେବାକୁ ଯାଉଛି। ତେବେ ହିୟରିଂ ପୂର୍ବରୁ ଆମ ସହିତ ବରିଷ୍ଠ ଆଇନଜୀବୀ ଉମାକାନ୍ତ ମିଶ୍ର ଅଛନ୍ତି। ସାର୍, ସର୍ବପ୍ରଥମେ ଅର୍ଗସ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଆପଣ ପ୍ରସଙ୍ଗଟିକୁ ଆଣିଲେ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଏବଂ ଗତକାଲି ମେନସନ୍ କଲେ ଏବଂ ଆଜି ହିୟରିଂ ହେଲା, ଗୋଟେ ପ୍ରକାର ଆସନ୍ତାକାଲି ହିୟରିଂ ହେବାକୁ ଯାଉଛି, ତ ସାର୍ ପ୍ରାରମ୍ଭିକ ଆପଣ କିଭଳି ଲଢ଼ିବେ, କାହିଁକିନା ହାତରେ ମାତ୍ର ବହୁତ କମ୍ ସମୟ ଅଛି? ଆମ ଷ୍ଟ୍ରାଟେଜି ତ ସିମ୍ପୁଲ, ଧରନ୍ତୁ 68ରୁ ଯେଉଁ ଷ୍ଟେଟସ୍ କୋ ଅର୍ଡ଼ର୍ଟା ଥିଲା ଆଉ 2006ରେ ଯେଟା ଶୁଣିକି ଯେଉଁ ଷ୍ଟେଟସ୍ କୋ ଅର୍ଡ଼ର୍ଟା ସେଟାକୁ କାୟମ କଲେ, ସେଇ ଷ୍ଟେଟସ୍ କୋ ଅର୍ଡ଼ର୍କୁ ଭାଙ୍ଗିକି ଏକତରଫା ଗୋଟେ ଜିନିଷ କରିବାଟା ସେଇଟା ଉଚିତ ନଥିଲା। ଆଉ ଆମ ପାଖରେ ଗୋଟେ ଗ୍ରାଉଣ୍ଡ ଅଛି, ସେଇଟା ମାନ୍ୟବର ମାନନୀୟ ସୁପ୍ରିମକୋର୍ଟଙ୍କର ଅର୍ଡ଼ର୍କୁ ଇଏ କରି ଏଇଟା ଗୋଟେ କଣ୍ଟେମ୍ପ୍ଟ କ୍ଲଜ୍ ନିଶ୍ଚୟ ଆମ ପାଖରେ ଅଛି। ସାର୍, ଆମେ ଆଶାବାଦୀ ରହିବା, କାହିଁକିନା ହାତରେ ବହୁତ କମ୍ ସମୟ ରହିଛି। ନାଇଁ, ଆମେ ତ ନିଶ୍ଚୟ ଆଶାବାଦୀ ରହିବା ହିଁ, ଆଶାବାଦୀ ରହିବା, କାଲି ଏଇଟା ଶୁଣାଇ ହେବ, ଯାହା ହେବ ଦେଖିବା। ଆମ ପାଖରେ ଭଲ ଗ୍ରାଉଣ୍ଡ ଅଛି, ତ କାଲି ନିଶ୍ଚୟ କିଛି ନା କିଛି ହେବ। ସାର୍, ସମାଧାନର ରାସ୍ତା ଯେଭଳି ଭାବେ ଆମେ କହୁଛନ୍ତି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଛି, ସେମାନେ ମଧ୍ୟ ନିଜର ପକ୍ଷ ରଖିବେ, ନୋଟିସ୍ ମଧ୍ୟ ହେଇପାରେ, ତ ୟା ଭିତରେ ଯଦି କହିବେ ସାର୍ ବହୁତ କମ୍ ସମୟ ରହିଛି, ତ ସମାଧାନର ବାଟ କିଭଳି ଭାବେ ଆପଣ ସମାଧାନ ଦେଖନ୍ତୁ, ଯଦି ଜିନିଷଟା କୋର୍ଟକୁ ଯାଇଛି, କୋର୍ଟ ନିଶ୍ଚୟ ତା'ର ଜୁଡ଼ିସିଆଲ ନୋଟିସ୍ ନେବ, ଆଉ ଆଗରୁ ଷ୍ଟେଟସ୍ କୋ ଅର୍ଡ଼ର୍ଟା ଚାଲିଛି, ଆଉ କୋର୍ଟ କ'ଣ କରିବ କ'ଣ ନାହିଁ ଏଇଟା ଉପରେ ଆମର ଟିପ୍ପଣ କରିବା ଉଚିତ ନୁହଁ। ମାନ୍ୟବର କୋର୍ଟ ଯାହା ଉଚିତ ଭାବିବେ ତାହା ହିଁ କରିବେ, କିନ୍ତୁ ଷ୍ଟେଟସ୍ କୋଟା କଣ୍ଟିନ୍ୟୁ କି କ'ଣ ଗୋଟେ ଜଲ୍ଦି ଯଦି କିଛି ସମାଧାନ ହେବ ତାହେଲେ ଭଲ ହେବ। ସାର୍, ଆଜିର ମାମଲା ନୁହେଁ, ଆମେ କହିପାରିବା ଗୋଟେ ଦୀର୍ଘ ଦିନର ମାମଲା ଏବଂ ଆନ୍ଧ୍ର ସହିତ ଆମର ପୁରୁଣା ଇସ୍ୟୁ ମଧ୍ୟ କହିପାରିବା, କିନ୍ତୁ ୟାକୁ ନେଇକି ପୁରୁଣା ଅର୍ଡ଼ର ମଧ୍ୟ ଅଛି, ତାପରେ ବି ସେମାନେ ଖୋଲମ ଖୋଲା ଯେଭଳି ଭାବେ କଲେ, କାହିଁକିନା 2014 ଇଲେକ୍ସନ୍ କିନ୍ତୁ ଲାଷ୍ଟ ଇଲେକ୍ସନ୍ ଯଦି କହିବେ, ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଓଡ଼ିଶା ସେଠାରେ କରିଥିଲେ। ଆଜ୍ଞା, ସେଇ ଜିନିଷଗୁଡ଼ାକ ଆମ ପକ୍ଷରେ ଅଛି, ଆମେ ସେଇଗୁଡ଼ାକୁ ହିଁ ଆଧାର କରିକି ଆମେ କୋର୍ଟ ସମ୍ମୁଖରେ ପ୍ରସ୍ତୁତ କରିବା। ଆଜ୍ଞା, ଆଉ ସେଇ ହିସାବରେ ଆମର ଗୋଟେ ଭଲ କେସ୍ ଅଛି, ସେଇଟା ପାଇଁ ଆମେ ଯାଉଛୁ କୋର୍ଟକୁ, କୋର୍ଟ ଯାହା ନେବ କାଲି ନିଶ୍ଚୟ ଆମେ ଆଶାବାଦୀ ହେଇଯିବା। ଫାଷ୍ଟ ଆୱାର୍ରେ ଆମେ ଆଶା କରିବା ସାର୍ ଏଇ ମ୍ୟାଟର୍ଟି ହିୟରିଂ ହେଇପାରେ। ହଁ, ନିଶ୍ଚୟ। ଆପଣ ଶୁଣିଥିଲେ ଉମାକାନ୍ତ ମିଶ୍ର ଯିଏକି ପ୍ରତିକ୍ରିୟା ରଖୁଥିଲେ, ତେବେ ନିଶ୍ଚିତ ଭାବେ ଫାଷ୍ଟ ଆୱାର୍ରେ ଆସନ୍ତାକାଲି ମ୍ୟାଟର୍ଟି ହିୟରିଂ ହୋଇପାରେ ଏବଂ ଆଶା କରାହେଉଛି ହୁଏତ ମ୍ୟାଟର୍ଟି ପ୍ରଧାନ ବିଚାରପତି ଯେ ଏସ୍ ଏ ବବଡେ ରହିଛନ୍ତି ତାଙ୍କ ବେଞ୍ଚରେ ମଧ୍ୟ ଲାଗିପାରେ। ତେବେ ନିଶ୍ଚିତ ଭାବେ ରାଜ୍ୟ ସରକାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ହାତରେ ବହୁତ କମ୍ ସମୟ ରହିଛି। ଯଦି ନୋଟିସ୍ ହେଉଛି ଆନ୍ଧ୍ରକୁ, ତେଣୁ ନୋଟିସ୍ର ଜବାବ ରଖିବା ପାଇଁ ନିଶ୍ଚିତ ଭାବେ ସେମାନେ ଟାଇମ୍ ମାଗିପାରନ୍ତି, ତେଣୁ ଏହା ଭିତରେ ମାତ୍ର ଯଦି କହିବେ ହାତରେ ବହୁତ କମ୍ ସମୟ ରହିଛି, କିନ୍ତୁ ପୂର୍ବ ନିର୍ବାଚନକୁ ଦେଖିଲେ ରାଜ୍ୟ ସରକାର ବେଶ୍ ଆଶାବାଦୀ, ଓକିଲ ଟିମ୍ମାନେ ମଧ୍ୟ ଯେଉଁଭଳି ଭାବେ ଆଇନଜୀବୀମାନେ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, କାହିଁକିନା ଗ୍ରାଉଣ୍ଡ ଭଲ ରହିଛି ରାଜ୍ୟ ପାଇଁ, ତେଣୁ ନିଶ୍ଚିତ ଭାବେ ହୁଏତ କିଛି ଗୋଟେ ଭଲ ରେଜଲ୍ଟ ମିଳିପାରିବେ। ନିଶ୍ଚିତ ଭାବେ ଆସନ୍ତାକାଲିକୁ ଅପେକ୍ଷା କିଭଳି ଭାବେ ହିୟରିଂ ହେଉଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ କିଶୋର ଗଗନ, ଅର୍ଗସ ନ୍ୟୁଜ୍।